ବନ୍ଧୁଗଣ, ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ବିଷୟ। ଯେଉଁଭଳି ଭାବେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଥାଏ, ବିଚାରଧାରାର ପ୍ରତିଦ୍ୱନ୍ଦ୍ୱିତା ଥାଏ, ଆମେ ଲୋକତନ୍ତ୍ରରେ ନିର୍ବାଚନ ଲଢ଼ିବା, ଜଣେ ଜିତିବ ଜଣେ ହାରିବ, କିନ୍ତୁ ତା ଅର୍ଥ ନୁହେଁ ଆମେ ଗାଡ଼ି ଚଢ଼େଇକି ଲୋକଙ୍କୁ ମାରିଦେବା। ଏ କେଉଁଭଳି ରାଜନୀତି? ଯେଉଁଭଳି ଭାବେ ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କାଲି ନିଜେ ଗାଡ଼ି ଚଲେଇକି 25 ଜଣ ଲୋକଙ୍କୁ ହତାହତ କରିଛନ୍ତି, ଏଥିରେ କେବଳ ଆମର କର୍ମୀ ନାହାନ୍ତି, ଏଥିରେ ଆଡମିନିଷ୍ଟ୍ରେଟିଭ ଅଫିସର ତହସିଲଦାରଙ୍କ ସାଙ୍ଗରେ ସେ ମଧ୍ୟ ଅଭଦ୍ରତା କରିଛନ୍ତି, ପୁଲିସ କର୍ମୀମାନେ ଭର୍ତ୍ତି ଅଛନ୍ତି। ଆଜି ଆମେ ଯାଇଥିଲୁ ଦେଖିବା ପାଇଁ, ଆମେ ଜାଣିଲୁ କି ପୁଲିସ କର୍ମୀ ବରହମପୁର ଟ୍ରାନ୍ସଫର ହୋଇଛନ୍ତି। ଅନେକ ମହିଳା କର୍ମୀମାନେ ଆଜି ହତାହତ ହୋଇକି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର ଛାତିର ହାଡ଼ ଭାଙ୍ଗି ଯାଇଛି, ନିଶ୍ୱାସ ନେଇପାରିନି। ସେ ମାଆଟା ଭର୍ତ୍ତି ଅଛି, ଚନ୍ଦ୍ରିକା ଦେବୀ ମୋତେ ନାଁ ମନେ ଅଛି, ସିଏ ଭର୍ତ୍ତି ଅଛନ୍ତି ଏମ୍ସରେ, ଜୀବନ ମୃତ୍ୟୁ ମଝିରେ ସେ ସଂଘର୍ଷ କରୁଛନ୍ତି। ତାଙ୍କ ଦୋଷ କ'ଣ? ତାଙ୍କ ଦୋଷ କେବଳ ଏତିକି, ସିଏ ପଦ୍ମକୁ ଭଲ ପାଇଲେ, ସିଏ ବିଜେପିକୁ ଭଲ ପାଇଲେ, ଆଉ ଆପଣ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେବେ? ଇଏ ଅନୁଚିତ ବ୍ୟବହାର, ଇଏ ଆପରାଧିକ ବ୍ୟବହାର। ଆଉ ଦୁଃଖ ସାଙ୍ଗରେ ମୁଁ କହୁଛି ଆଜ୍ଞା, ଇଏ ପ୍ରଥମ ଥର ପାଇଁ ହେଇନି। ଏ ଯେଉଁ ନିର୍ବାଚନ ହେଲା, ଏବେ ପଞ୍ଚାୟତ ନିର୍ବାଚନ, ସମଗ୍ର ରାଜ୍ୟରେ ସରକାରୀ କଳର ଦୁରୁପଯୋଗ କରାହେଇଛି। ଯେଉଁଭଳି ଭାବେ ହିଂସା ସମସ୍ତ ରାଜ୍ୟରେ ହେଇଛି ତାହା ଆମେ ଦେଖିଛୁ, କିନ୍ତୁ କାଲି ଯାହା ହେଲା ସେ ଅପ୍ରତ୍ୟାଶିତ। ସେଥିପାଇଁ ମିଡ଼ିଆ, ଆମେ ସମସ୍ତେ ହତପ୍ରଭ, ଆଶ୍ଚର୍ଯ୍ୟଚକିତ ହେଇକି ଆମେ ଦେଖୁଛୁ କି ଏହା ମଧ୍ୟ ହେଇପାରେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ। ଆଉ ଯେଉଁ ବିଧାୟକ ବିଷୟରେ ଆମେ ଚିନ୍ତା କରୁଛୁ, ଯାହା ବିଷୟରେ ଆମେ କହୁଛୁ, ତାଙ୍କ ଟ୍ରାକ୍ ରେକର୍ଡ଼ ମଧ୍ୟ ମିଡ଼ିଆ ଦେଖାଉଛି। କେଉଁଭଳି ଭାବେ ଗୋଟେ ଦଳିତ ଯୁବକକୁ ସେ ପିଟିଥିଲେ, କେଉଁଭଳି ଭାବେ ବୌଦ୍ଧରେ ଯାଇକି ଆମର କର୍ମୀଙ୍କ ଉପରେ ସେ ଅତ୍ୟାଚାର କରିଥିଲେ, ତାଙ୍କୁ ବାହୁବଳି ବିଧାୟକ କାହିଁକି କୁହାହୁଏ, ତାହା ମିଡ଼ିଆ ମଧ୍ୟ କାଲିଠୁ ସେ ସବୁ ଟ୍ରାକ୍ ରେକର୍ଡ଼ ତାଙ୍କର ଦେଖାଉଛି। ପ୍ରଶ୍ନ ହେଉଛି, ଏଇ ଟ୍ରାକ୍ ରେକର୍ଡ଼ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହୋଇନଥିଲା ବିଜେଡ଼ିରୁ? ଏ ପ୍ରଶ୍ନ ଆଜି ଆମେ ବିଜେଡ଼ିରୁ ଜାଣିବାକୁ ଚାହୁଁଛୁ। ବିଜେଡ଼ିର ପ୍ରବକ୍ତା କାଲି କହିଲେ, ଆମେ ତ ନିଲମ୍ବିତ କରିଥିଲୁ, କିନ୍ତୁ ନିଲମ୍ବନ ଆଉ ନିଷ୍କାସନରେ ତଫାତ୍ ଅଛି, ଫରକ ଅଛି। ଆଉ ଏ ନିଲମ୍ବନ ବି ପୁରା ସମ୍ପୂର୍ଣ୍ଣ ଭାବେ ନାଟକ ଥିଲା, କାହିଁକି ମିଡ଼ିଆ ଦେଖାଉଛି କି ଯେଉଁ ମିଶ୍ରଣ ପର୍ବ ହେଲା ଏଇ ପଞ୍ଚାୟତ ନିର୍ବାଚନ ସମୟରେ, ସେ ମିଶ୍ରଣ ପର୍ବରେ ପାର୍ଟିର ଡାଏସ୍ ଉପରେ, ପାର୍ଟି ଚିହ୍ନ ଥିବା ଆଉ ତାଙ୍କର ବ୍ୟାନର ଥିବା ଡାଏସ୍ ଉପରେ ନିଜେ ଜଗଦେବ ବାବୁ ମୌଜୁଦ ଥିଲେ। ସିଏ ବାଇଟ୍ ମଧ୍ୟ ଦେଇକି କହିଲେ, ମୁଁ ତ ନିଲମ୍ବିତ ହେଇନାହିଁ, ମୁଁ ତ ପାର୍ଟିର ସବୁଠୁ ମହତ୍ତ୍ୱପୂର୍ଣ୍ଣ ବୈଠକରେ ଭାଗ ନେଉଛି, ମୁଁ ତ ଯେଉଁଠି ନୀତି ନିର୍ଦ୍ଧାରଣ ହେଉଛି ସେଇ ବୈଠକରେ ଭାଗ ନେଉଛି। ପ୍ରଚାର ମଧ୍ୟ ସେ କରୁଥିଲେ ବିଜେଡ଼ି ପାଇଁ, ତାହା ମଧ୍ୟ ଆମେ ସବୁ ଦେଖିଛୁ, ଗଣମାଧ୍ୟମ ମଧ୍ୟ ଆକୁ ଦେଖେଇଛି, ପ୍ରଦର୍ଶିତ କରିଛି। ସେ ନିଲମ୍ବନ ସମ୍ପୂର୍ଣ୍ଣ ଭାବେ ନାଟକ ଥିଲା। ନିଲମ୍ବନ କାହିଁକି, ନିଷ୍କାସନ କାହିଁକି ନୁହେଁ, ଏ ଗୁରୁତର ପ୍ରଶ୍ନ ଆଜି ବିଜେଡ଼ି ଆଗରେ ଛିଡ଼ା ହୋଇଛି। ବହୁତ ଦୁଃଖର ବିଷୟ, ରାଜନୈତିକ ବିଷୟ ନୁହଁ, ଏ ବିଷୟ ହେଉଛି ଓଡ଼ିଆ ଜାତିର। ଆମେ ମାନେ ନିରୀହ ଲୋକ, ଆମେ ମାଛିକୁ ମର କହିବା ଲୋକ ନୁହେଁ, ଜଗନ୍ନାଥଙ୍କୁ ଆମେ ପୂଜା କରିବା ଲୋକ। ତାଙ୍କ ପ୍ରଦେଶରେ ଏଭଳି ଗାଡ଼ି ଚଢ଼େଇକି ମହିଳାମାନଙ୍କର ଗୋଡ଼ ହାତ ଭାଙ୍ଗିଦେବ, ପୁରା ଆଜି ଭାରତବର୍ଷରେ ଆମ ନାଁ ପଦାରେ ପଡ଼ିଲା। ଆମେ କେଉଁ ପାର୍ଟିର ନୁହଁ ସେ ଅଲଗା ବିଷୟ, କିନ୍ତୁ ଆମେ ଓଡ଼ିଆ ତ, ଓଡ଼ିଆ ଲୋକ ତ, ଓଡ଼ିଆ ଲୋକ ନିରୀହ ପ୍ରାଣୀ। ଆମକୁ ଲୋକ ଜାଣିଛନ୍ତି ଆମ ବିନମ୍ରତା ପାଇଁ, ଆମ ଶୀଳତା ପାଇଁ, ଆମର ଧୈର୍ଯ୍ୟ ପାଇଁ, ଆମର ଆଧ୍ୟାତ୍ମିକତା ପାଇଁ। କିନ୍ତୁ ଆଜି ଆମର ଟିଭି ଚ୍ୟାନେଲରେ ଡିସ୍କସନ୍ କ'ଣ ହେଉଛି କି ଆମର ଜଣେ ବିଧାୟକ, ବିଜେଡ଼ିର ଜଣେ ବିଧାୟକ ଗାଡ଼ି ଚଢ଼େଇ ଦେଉଛି ଲୋକଙ୍କ ଉପରେ, ଏଇଟା କେତେ ଖରାପ କଥା କହିଲେ? ବହୁତ ଦୁଃଖର ବିଷୟ, ଆଜି ଆମେ ଏହାର ନିନ୍ଦା କରୁଛୁ। ଆଉ ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ କି କଠୋରରୁ କଠୋର କାର୍ଯ୍ୟବାହୀ ନିଷ୍ପତ୍ତି ନେଇକି ଯଥାଶୀଘ୍ର ବିଜେଡ଼ି କରୁ। ଆଉ ଅନ୍ତରେ ମୁଁ କହିବି, ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଧୈର୍ଯ୍ୟ ଦେଖନ୍ତୁ। 5ଟି ରାଜ୍ୟରେ ଆମର ନିର୍ବାଚନ ହେଲା, 4ଟି ରାଜ୍ୟରେ ଆମର ସରକାର ବନିଲା, ଆମେ ତ କେଉଁଠି ହିଂସା କଲୁନି, ଆମେ ତ କେଉଁଠି ଲୋକଙ୍କ ଉପରେ ଗୁଳିମାଡ଼ କରିବା କି ଲୋକଙ୍କ ଉପରେ ହିଂସା କରିବା ତାହା କଲୁନି। କିନ୍ତୁ ଯେଉଁଭଳି ଭାବେ କିଛି ଅନ୍ୟ ପାର୍ଟି ଏସବୁ କରୁଛନ୍ତି, ଇଏ ଉଚିତ ନୁହଁ, ଇଏ ଗଣତନ୍ତ୍ର ହତ୍ୟା। ବହୁତ ବହୁତ ଧନ୍ୟବାଦ, କିଛି ପ୍ରଶ୍ନ ଥିଲେ ଅବଶ୍ୟ ପଚାରେ। ଦେଖନ୍ତୁ, ଯେଉଁଠି ବି ଅନ୍ୟାୟ ହେଇଛି, ହିଂସା ହେଇଛି, ତାକୁ ନିନ୍ଦା କରିବା କଥା। ଆପଣ ଯେଉଁ ଉଦାହରଣଟା ଦେଲେ, ସେଥିରେ ବି କାନୁନ ତା କାମ କରୁଛି, ଆଇନ ତା କାମ କରୁଛି, ଆମେ ତାର ସମର୍ଥନ କରିନୁ। ଆଉ ଏଠି ମଧ୍ୟ ଆମେ କହୁଛୁ
कि आईन ता काम करबा कथा हिंसा कोठी उचित नुह हिंसार समर्थन केबे करबा कथा नुह आ हिंसा रे सटायर ताहा मध्य उचित नुह देखंतु आज्ञा मु तो आपन को प्रेस कॉन्फ्रेंस रे मध्य कहिली जगदेव बाबू को गोटे ट्रैक रिकॉर्ड अछि प्रशांत कुमार जगदेव गत दिन में जो भाई भाव दलित युवक अत्याचार करछंती अन्याय करछंती पदार पिटी बाड़ीचंती आपण माने देखैछंती बौद्ध रे जाई कि को भाई भाव से माने अत्याचार करछंती ताहा मध्य लोक देखैछंती बाहुबली विधायक एमती कुआ हुए कारण अच्छा पछ ए सबू कथा जाणी प्रश्रय कहीं दिखाई प्रश्रय दिहला निलंबन भी नाटक रहा प्रचार करने कहीं छड़ा कल जहाँ भी है सी तो निर्वाचन प्रक्रिया को बाधित करने जदि बीजेडी ताकु प्रश्रय देन थांता जदि बीजेडी ताकु घरे बसई थांता आ निलंबित करथांता से प्रचार करन थांते से चेयरमैन पई तांकर चेयरमैन रो इलेक्शन को बाधित करिया पे चेष्टा करन थांते आ ए सब काम हेने थांता आज लोक समस्त जो महिला माने आज हताहत होइछन्ति से माने समस्त सुरखुरे घर थांते पूर्व निर्वाचन धर्मेन्द्र प्रधानमंत्री नेतृत्व दल भल कर बाबू आपेन्द्र बाबू समस्त रही केन्द्रीय नेतृत्व भाव में देखु आज्ञा आपण आपणकर धर्म करछंती आपण प्रश्न पचारछंती किंतु आजिर जो मंच बहुत गंभीर मंच आपण प्रश्न भी गंभीर किंतु ए मंच आज जो आम भौनी माने जो भाई माने हताहत होइछंती से विषय में चर्चा करछु आज गोटे मिनट राजनीतिर आज राजनीतिर विषय नुह मु जदि ए सब राजनीति विषय चर्चा करी लोक मध्य भल पाइबेनि अवश्य ये सब प्रश्नर आम लोकतंत्र को गणमाध्यम को बहुत सम्मान करूँ आम उत्तर देबू समय आसने उत्तर देबू आज मंच से विषय पाई ना आज मंच आज्ञा जड़े जड़े पचारे देखो आज्ञा आम हिंसा को निंदा करुचु कौ भी हिंसा केवे ठीक नुहे आवल हाथ जोड़े ये नवेदन करी कि अहंकार पराकाष्ठा माने नो पॉलिटिकल रिप्रेजेंटेटिव हैज एनी बिजनेस ऑफ रनिंग ओवर पीपल जो माने भगवान जनता होची जनार्दन सीए आपको निर्वाचित करके विधायक बनले आप विधायक है से जनार्दन उपर गाड़ी चढ़ई देवे ताठू अमंगलकृत कौन हो पार ये आम लोकतंत्र गोटे कड़ा धब्बार दिन आज समस्त को चिंता करने को हम विजु जनता दल को बहुत सीरीयसली चिंता करने को हम